ଗାଇସ୍, ଚାଲନ୍ତୁ ଆଜି ବନେଇବା ଶୀତ ସ୍ପେଶାଲ ତୋରାଣୀ କାଞ୍ଜି। ଏବେ ତ ଯେମିତି ଶୀତ ହେଉଛି, ଆଉ ଏ ଶୀତରେ ଯଦି ତୋରାଣୀ କାଞ୍ଜି ମିଳିଗଲା, ତାହେଲେ ଖାଇବାର ମଜା ଅଲଗା ଆଉ ମଜା ବି ଡବଲ ହେଇଯିବ। ଇଏ ଶୀତରେ ଖରାରେ ବସି ଖାଇଲେ ଆଉ ଟିକେ ମଜା ହେଇଯିବ ତୋରାଣୀ କାଞ୍ଜି। ଆଉ କହିଲେ ତ ହବନି, ଚାଲନ୍ତୁ ଷ୍ଟାର୍ଟ କରିବା ତୋରାଣୀ କାଞ୍ଜି। ମୁଁ କେମିତି ତୋରାଣୀ କାଞ୍ଜି ବନେଇଲି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଏଇ ଶୀତ ଯିବା ଆଗରୁ ଥରେ ଟ୍ରାଏ କରିକି କୁହନ୍ତୁ, ଆପଣମାନଙ୍କୁ ତୋରାଣୀ କାଞ୍ଜି କେମିତି ଲାଗେ। ତୋରାଣୀ କାଞ୍ଜି ବନେଇବା ପାଇଁ ମୁଁ ଏଠି ତୋରାଣୀକୁ ଗରମ କରିଦେଲି। ତୋରାଣୀ ଫୁଟି ହେଇଗଲା ପରେ ସେଥିରେ ପକେଇଲି ମୁଁ କାଟିକି ରଖିଥିବା ବାଇଗଣ, କଦଳୀ, କଖାରୁ, କଖାରୁ ଡଙ୍କ, ଫୁଲକୋବି ଆଉ ଝୁଡ଼ଙ୍ଗ। ତାକୁ ପକେଇ ସାରିଲା ପରେ ସେ କିଛି ସମୟ ପରେ ସିଝିଲା ପରେ ସେଥିରେ ମୁଁ ପକେଇଦେଲି ଟମାଟର। ତାକୁ ବି ଛାଡ଼ିଦେଲି ସିଝିବା ପାଇଁ। ସିଝିଗଲା ପରେ ତେଲ ଗରମ କଲି ଆଉ ତେଲରେ ପକେଇଲି ମୁଁ ଜିରା, କଞ୍ଚା ଲଙ୍କା। କଞ୍ଚା ଲଙ୍କା, ରସୁଣକୁ ପକେଇ ଦେଇକି ତାପରେ ମୁଁ ପକେଇଲି ସେଥିରେ ଟମାଟୋ। ଟମାଟୋ ଟିକେ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ପକେଇଦେଲି ମୁଁ ସିଝେଇକି ରଖିଥିବା ସବୁକିଛି। ପକେଇ ଦେଲା ପରେ ଆଉ ଫଟାଫଟ ରେଡ଼ି ହେଇଗଲା ଆମର ତୋରାଣୀ କାଞ୍ଜି। ଆଉ ଲାଷ୍ଟକୁ ପକେଇଦେଲି ମୁଁ ଧଣିଆ। ଫଟାଫଟ ବନିଗଲା ଏବେ ତୋରାଣୀ କାଞ୍ଜି। ୟାର ବାସ୍ନା, ଯେଉଁ ବାସ୍ନା, ଏତେ ଟେଷ୍ଟି ବାସ୍ନାରେ ମୁଁ ଜାଣିସାରିଲି ଏତେ ଟେଷ୍ଟି ହେଇଥିବ। ଆଉ ଏବେ ମୁଁ ଯାଉଛି ଆଗ ଖରାରେ ବସିକି ଖାଇବି। ଏତେ ଟେଷ୍ଟି ଯେ କ'ଣ କହିବି, ଏବେ ବି କହିଲାରୁ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଆପଣମାନେ ଲେଟ୍ ନ କରିକି ରେସିପି ତ ଦେଖିଦେଲେ, ଆଉ ଶୀଘ୍ର ଶୀଘ୍ର ଯଦି ଖାଇବାକୁ ଇଚ୍ଛା, ଏମିତି ବି ତୋରାଣୀ କାଞ୍ଜି ବନେଇ ଖାଆନ୍ତୁ। ଗାଇସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye guys.